ଲକ୍ଷ୍ନୌ ବିପକ୍ଷ ମ୍ୟାଚରେ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ତାଙ୍କ ଦଳକୁ ବିଜୟ ଦେଇପାରି ନଥିଲେ। ତେବେ ଏନେଇ ମ୍ୟାଚ୍ ସମୟରେ ନ୍ୟୁଜିଲାଣ୍ଡର ପୂର୍ବତନ ଖେଳାଳି ତଥା ସମୀକ୍ଷକ ସାଇମନ ଡୁଲ ବିରାଟଙ୍କ ଉପରେ ଏକ ବଡ଼ ଅଭିଯୋଗ ଆଣିଥିଲେ। ସେ କହିଛନ୍ତି ଯେ କୋହଲି କେବଳ ତାଙ୍କ ରେକର୍ଡ ବିଷୟରେ ଚିନ୍ତା କରନ୍ତି। ସାଇମନ ଡୁଲ କୋହଲିଙ୍କ ଅର୍ଦ୍ଧଶତକ ବିଷୟରେ ଉଲ୍ଲେଖ କରି କହିଛନ୍ତି, ବିରାଟ କୋହଲି ଏକ ସମୟରେ 25 ବଲରେ 42 ରନରେ ଖେଳିଥିଲେ। ଏହାପରେ ସେ ପରବର୍ତ୍ତୀ 8 ରନ୍ ପାଇଁ 10ଟି ବଲ୍ ନେଇଥିଲେ ଓ 35ଟି ବଲରୁ ଅର୍ଦ୍ଧଶତକ ହାସଲ କରିଥିଲେ। ସାଇମନ ଏହା ଉପରେ ମନ୍ତବ୍ୟ ଦେଇ କହିଛନ୍ତି ଯେ କୋହଲି ଏକ ହାଇ ସ୍ପିଡ୍ ଟ୍ରେନ୍ ପରି ଆରମ୍ଭ କରିଥିଲେ। ସେ ଦ୍ରୁତ ଗତିରେ ରନ୍ କରୁଥିଲେ। ଲାଗୁଥିଲା ଯେପରି କୋହଲି ହାତୁଡ଼ି ଚଳାଉଥିଲେ। ପରେ କୋହଲି 42 ରନରୁ 50 ରନରେ ପହଞ୍ଚିବା ପାଇଁ 10ଟି ବଲ୍ ଖେଳିଥିଲେ। ଲାଗୁଥିଲା ଯେ କୋହଲି ଟିମ୍ ପାଇଁ ନୁହଁ, କେବଳ ତାଙ୍କ ରେକର୍ଡକୁ ନେଇ ଚିନ୍ତିତ ଥିଲେ। ସାଇମନ ଆହୁରି କହିଥିଲେ ଯେ ଖେଳରେ ଏସବୁ ଜିନିଷ ପାଇଁ ସ୍ଥାନ ନାହିଁ। ଖେଳାଳିଙ୍କୁ ନିଜ ଟିମ୍ ପାଇଁ ଖେଳିବାକୁ ହେବ ଓ ଖେଳୁଥିବା ସମୟରେ ଟିମ୍ ବିଷୟରେ ଚିନ୍ତା କରିବାକୁ ପଡିଥାଏ। ତେବେ ଏହି ମ୍ୟାଚରେ ଆରସିବି ପାଇଁ ବିରାଟ କୋହଲି 44ଟି ବଲରେ 61 ରନ୍ ସ୍କୋର କରିଥିଲେ।